ଚାହା ଆଣିଲୁ। ଏଇଟା ଚାହା। ତ ଜୀବନ ଏମିତି କିଏ ଚାହା କରିଥିଲା ନା? ଦୀପୁ ତୁ ବୋହୁ ମୁହଁକୁ ଚା କାହିଁ ଫୋପାଡ଼ିଲୁ? ସେଇଟା ମତେ ନ ପଚାରି ତ ଗେଲି ବୋହୁକୁ ପଚାର। ଦୀପୁ ବୋହୁ ତୁ କାନ୍ଦିନି, ଚାଲ ମୁଁ ତୋ ମୁହଁରେ ମଲମ ଲଗେଇଦେବି। ଏ ମୋ ଘଣ୍ଟାଟା ଆଣିଲୁ। ଘଣ୍ଟାଟା ଆଣିବାକୁ ଏତେ ସମୟ ଲାଗୁଛି? ଯଦି ଠିକ ଭାବରେ କାମ କରି ଆସୁନି ଏ ଘର ଛାଡି ଚାଲିଯା। ଘର ଛାଡି ଚାଲି ଯିବି? ହେଲେ ମୁଁ କୁଆଡେ ଯିବି? ତୁ ଯୁଆଡେ ବି ଯା, କିନ୍ତୁ ଏ ଘର ଛାଡି ଚାଲିଯା। ଦୀପୁ ବୋହୁ ଯିବ କୁଆଡେ? ହେ ବୋଉ ତୁ ଚୁପ ରହ। ତୁ ଏ ଘର ଛାଡି ଚାଲିଯା, ବାହାରେ ଘରୁ। ବୋହୁ ତୁ କୁଆଡେ ଯାନି, ସେ ଯେତେବେଳେ ତତେ ବୁଝିପାରିବ ସେତେବେଳେ ମନେ ପକେଇବ। ଯା ସେପଟକୁ ଯା, ସେ ଯେମିତି ତତେ ଦେଖିପାରିବନି। ପ୍ରିୟଙ୍କା, ପ୍ରିୟଙ୍କା ଚାହା ଆଣିଲୁ। ପ୍ରିୟଙ୍କା, ପ୍ରିୟଙ୍କା। ପ୍ରିୟଙ୍କା ପ୍ରିୟଙ୍କା କାଇଁ ଡାକୁଛୁ? ପ୍ରିୟଙ୍କା ତ ଘରୁ ବାହାର କରିଦେଲୁ। ବୋଉ ଗଲୁ ଟିକେ ମୋ ପାଇଁ ଚାହା କରି ଆଣିବୁ। ମୁଁ ଆଣିପାରିବିନି। ଯୋଉ ଭଳିଆ ବୋହୁକୁ ଘରୁ ବାହାର କଲୁ ସେଇଭଳିଆ ନିଜ କାମ ନିଜେ କର। ହଁ ମୋର ତା ସହିତ ଏମିତି କରିବାର ନଥିଲା, ମୋର ଭୁଲ ହେଇଗଲା ବୋଉ। ମୁଁ ଜାଣିଥିଲି ତୁ ତ ଭୁଲ ବୁଝିପାରିବୁ ବୋଲି, ସେଥିପାଇଁ ବୋହୁ କୁଆଡେ ବି ଯାଇନି। ବୋହୁ ବୋହୁକୁ ଭୁଲ ମାଗ। ମୋର ଭୁଲ ନାଇଁ ମତେ ପ୍ଲିଜ ଭୁଲ ମାଗନି। ଏବେ ବୁଝିପାରିଲି ତ ପାଗଳଟା। ଘରର ବହୁ ଲକ୍ଷ୍ମୀ ହୋଇଥାଏ, ସେଥିପାଇଁ ଘରର ଲକ୍ଷ୍ମୀଙ୍କୁ କେବେ ଏମିତି ବ୍ୟବହାର କରନ୍ତୁନି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ ଜମା ଭୁଲିବେନି। ଆମେ ପୁଣି ଦେଖା ରହିଲୁ। ଜୟ ଜଗନ୍ନାଥ।